ପଳେଇଲା ରେ, ପଳେଇଲା ରେ, ପଳେଇଲା ରେ। ଆରେ ଧର ଧର ଧର, ଆରେ କିଏ କୋଉଠି ଅଛ, ମାଡ଼ି ବସ ରେ। ଆପଣ କହିବେ ଆରମ୍ଭରୁ ଗୋଟେ କାହିଁକି ଏମିତି ଛାନିଆ କରୁଛ? ମଲା, ଆମେ କଣ ମନକୁ କରୁଛୁ ନା କଣ? ଆପଣ ଦେଖୁନାହାନ୍ତି କୋଉ ରେଟରେ ଆମ ଲୋକ ଗୋଡଉଛନ୍ତି? ଏ ଭାଇ, ଆରେ ହଁ ତ, ଆରେ ଧର ରେ, ଆରେ କିଏ କୋଉଠି ଅଛ, ଧରି ପକାଅ, ମାଡ଼ି ବସ। ଆପଣ କହିବେ କିଏ ତମେ କାହିଁକି ଚିଲଉଛ? ଏଠି ବା ପୋଲିସ ବାବୁ ଖୋଦ ଧାଉଁଛନ୍ତି, ଆଉ ସିଏ ବଳେ ଧରି ପକେଇବେନି? ହଇରେ ନାରଣ, ଆଉ ଇଏ ଲୋକ କଣ କହୁଛନ୍ତି ଟିକେ କାନେଇଲୁ। ଆଇଆଇସି ପଳେଇଲେ ଧର କିରେ, ଇଏ କଥାରେ କିଛି ଅଗମୂଳ ମିଳୁନି ମ। ମାନେ ଏଠି ଚୋର ପୋଲିସ ଗୋଡ଼ାଗୋଡ଼ି ଖେଳ ଚାଲିଛି, ସେ କଥା ତ ଦିଶୁଛି, ହେଲେ ଏଠି ଚୋର କିଏ ଆଉ ପୋଲିସ କିଏ ସେଇଟା ବୁଝା ପଡୁନି। କିରେ, ପୋଲିସ ଡରରେ ଚୋର ଧାଏଁ, ସେଇ କଥା ତ ଆମେ ଦେଖିଛେ, ହେଲେ ଏଠି ଦୃଶ୍ୟ ତ ପୁରା ଉଲ୍ଟା। ମାନେ ପୋଲିସ ବାବୁ ଧାଉଁଛନ୍ତି, ପଛରେ ଲୋକ ଗୋଡଉଛନ୍ତି। କଥାଟା କାହିଁ ହଜମ ହଉନି ନାରାୟଣ ଭାଇ, କଥାଟାକୁ ଟିକେ ହେଜ। ଆଗେ ପାହାର, ତାପରେ ଯାଇକି ବିଚାର। ଏ ଭାଇ ଦେଖ ମୋ, ଆରେ ଇଏ ଭଉଣୀଙ୍କ ସାହସ ତ କିଛି ମନ୍ଦ ନୁହଁ। ଆରେ ପୋଲିସ ବାବୁଙ୍କୁ ଢୋକିନା ବାହାର କଷିଦେଲେଣି। ଇଏ ଭଉଣୀକୁ ଟିକେ ଦେଖ, ସିଏ ତ ପୋଲିସ ବାବୁଙ୍କ ବର୍ଦ୍ଦିର ପୁରା ରସି ଟାଣି ପକେଇଲେଣି। ଆରେ ଭାଇ, ଏଠି ହଉଛି କଣ ଟିକେ ଆମକୁ କୁହ। ବନ୍ଧୁ, କହିଦଉଛୁ, ୟାକୁ କହନ୍ତି ଜନ ଆକ୍ରୋଶ। ଆଜ୍ଞା, ଏଇଟା ହଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର ଦୃଶ୍ୟ। ଏଠି ରାସ୍ତା କଡ଼ରେ ଥିବା ଗୋଟେ ହୋଟେଲରେ କାମ କରୁଥିବା ଗୋଟେ ନାବାଳକର ମୃତ୍ୟୁଦେହ ଝୁଲନ୍ତା ଅବସ୍ଥାରେ ପାଇଲା ପରେ ପରିବାର ଲୋକେ ହୋଟେଲର ମାଲିକ ବିରୁଦ୍ଧରେ ହତ୍ୟା ଅଭିଯୋଗ ଆଣିଥିଲେ। ସ୍ଥାନୀୟ ଲୋକେ ହୋଟେଲର ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଥିବା ବେଳେ ବାଲିଆପାଳ ଥାନାର ଆଇଆଇସି ସାର୍ ଘଟଣାର ତଦନ୍ତ ନ କରିକି ହୋଟେଲ ମାଲିକକୁ ଛାଡ଼ିଦେଲେ। ଆଇଆଇସି ସାର୍ଙ୍କର ଏମିତିଆ ଛଡ଼ାଛଡ଼ି ପ୍ରକୃତି ଟିକେ ଆଗରୁ ବି ଥିଲା ବୋଲି ଲୋକେ ଅବଶ୍ୟ କୁହାକୁହି ହଉଛନ୍ତି। ଆଉ ତାପରେ ତ ଲୋକ ମାତିଲେ। ଅବଶ୍ୟ ଲୋକ ମାତିବା ଦେଖିକି ପୋଲିସ ଆମର ଧାଇଁବାକୁ ପ୍ରାଣପଣେ ଉଦ୍ୟମ କରୁଥିଲେ, ହେଲେ ରନିଂ କମ୍ପିଟିସନରେ ପା ଆମ ଜନତା ଜିତିଗଲେ, ଦେଖୁନାହାନ୍ତି? ସିଧା ସାରଙ୍କୁ ଆମର ମୋଟର ସାଇକେଲରୁ ଟାଣି ଆଣିକି ଟଣା ଘୋଷରା କଲେଣି। ହେ ଭାଇ, ଆରେ ଇଏ କଣ ହେଲା ମ? ଆରେ ଆଇଆଇସି ସାର୍ କଣ ଚୁପଚାପ ଯାଇକି ବଣ ଭିତରେ ଶୋଇ ପଡ଼ିଲେଣି? ଆରେ ମନକୁ ପାପ ଛୁଇଁଲାଣି ରେ ନାରଣ। ଆ ନା ମ, ଆପଣମାନେ ଖାଲି ତୁଚ୍ଛାଟାରେ ଅନ୍ୟତା ଭାବୁଛନ୍ତି। ଆଇଆଇସି ସାର୍ଙ୍କର ସେମିତି କିଛି ବିଶେଷ ଅସୁବିଧା ହେଇନି, ଦେଖୁନାହାନ୍ତି ଡାକ୍ତରଖାନାରେ ହାଲକା ଟ୍ରିଟମେଣ୍ଟ ହେଲେଣି। ଅବଶ୍ୟ ୟା ଭିତରେ ଆଇଆଇସିଙ୍କ ପାଇଁ ବଡ଼ ଅସୁବିଧାଟେ ହେଇଛି। କଣ କହିଲେ କଣ? ମାନେ ଲୋକଙ୍କଠୁ ଆଇଆଇସି ସାର୍ଙ୍କ ବିରୁଦ୍ଧରେ ନାନା ପ୍ରକାର ଅଭିଯୋଗ ମିଳିବା ପରେ ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ତାଙ୍କୁ ଅନ୍ୟତ୍ର ବଦଳି କରିଦେଇଛନ୍ତି। ଆଜ୍ଞା, ଏଠି ଜନତାଙ୍କୁ ମଧ୍ୟ ଆମର ଅନୁରୋଧ, ଆପଣମାନେ ମଧ୍ୟ ଟିକେ ବଦଳନ୍ତୁ ଆଜ୍ଞା, ମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ। ବନ୍ଧୁ, ଏବେ ବହିଲା ଗରମ ସମୀର।